ହେଲା ହଁ ମୁଁ ତ ଆକ୍ସନ କରୁଛି ମୁଁ ହେଲା କଣ କେଲା ଦେଇ କହିଛି ହେଲା ଆରେ କେତେ ଦିନ ଆଉ ନିରୀହ ପ୍ରାଣୀର ପ୍ରତି ଅତ୍ୟାଚାର କରୁଥିବ ଆରେ କରିବାରେ ଅଛି ତ କିଛି ନୂଆ କର ଗୋଟେ ଥର କିଛି କରିବାରେ ସେ ନୂଆ କର କରିଦେନି କଟି ଯାଇଛି କରିବାରେ ଅଛି ତ କିଛି ନୂଆ କର ଗାଞ୍ଜା ଆସୁଛି ଏତିକି ବେଳକୁ ତମ ଦିନ କିଛି ବେଶୀ ଯୋଗ ଠିକ ହଉଛି ଏତିକି ବେଳେ ଆରେ କରିବାର ଅଛି କିଛି ନୂଆ କର ଆରେ ଦେଖ ଆମେ ମାନେ କଣ ଶାଗ ପକାଇଲେ ମନ ବୁଝିବ ଡାଇଲଗ କଣ କହିବୁ ଆରେ ଯଦି କରିବାର ଅଛି ତ କିଛି ନୂଆ କର କଣ ନୂଆ କରିମୁ ଆରେ ଦେଖ ଆମେ ମାନେ କଣ ନୂଆ ବର୍ଷରେ ପଖାଳ ଶାଗରେ ଆରେ କରିବାର ଅଛି ତ କିଛି ନୂଆ କର କଣ ନୂଆ କରିବୁ ମାଇକି ଦେଖି କହିଲେ ଆରେ କରିବାର ଅଛି ତ କିଛି ନୂଆ କର ପୁରା ନଜର ପଡିଗଲା ଅଛି ଭାଇ ବଡ ଭାଇ ସେ ବୋଦା କଣ ହବ ବଡ ଭାଇ ପକାଡି ଗଞ୍ଜାର ଗୋଟେ ସିନ୍ ରହିଯାଇଛି ଆଜ୍ଞା ଗଞ୍ଜା ମାଲିକ ଆଜ୍ଞା କେଉଁଝରରୁ ପାହାଡି ଗଞ୍ଜା ଆଣିଛନ୍ତି ଗୋଟେ ଗଞ୍ଜା କେଉଁଝରରେ ଥିଲା ସେଇଟାକୁ ପୁଣି ଯାଇକି 2 ଦିନ ହେଲା ଗଞ୍ଜା ଧରିକି ଆଣିଛି କେଉଁଝରରୁ ରେଡି କେଲା ତ ରହିବ କଥା କହୁନି କାହିଁକି ସାର୍ କଣ ହେଇଯାଉ ତାଙ୍କର मुंह करना भाई जल्दी सेटअप कर लाइन मोशन 1 2 रेडी 3 स्टार्ट भगवान आज क्या मुझे जानिना मोइसो तो मुझे ताकि नहीं तमरा सुरे बढ़िया कि तम कर साइलेंट करो ठीक टाइम हां अब जाओ जल्दी पाते
এই গলি গেছে खाता मानना है केମିତି पूछे मना मन रेडी ना रेडी सडा तळू नाही पडिया नहीं बा ऊपर तळू नहीं या जीवा रेडी ये भीतर मुंह साइड अरे কথা তো सांग क्या हो तू तारा ता मुंह ठीक है ये सती हसन ले ले ना भाई हां सही सही देखा ने शॉट है देखा चलो